1ରୁ ବଦଳିବ ବ୍ୟାଙ୍କିଂ ନିୟମ। 1 ନଭେମ୍ବର 2025 ଠାରୁ ବ୍ୟାଙ୍କ ଏବଂ ଆର୍ଥିକ କ୍ଷେତ୍ର ନିୟମାବଳୀରେ ଅନେକ ପରିବର୍ତ୍ତନ କାର୍ଯ୍ୟକାରୀ ହୋଇଛି, ଯାହା ବ୍ୟାଙ୍କ ଗ୍ରାହକ, ସରକାରୀ କର୍ମଚାରୀ ଏବଂ ଆର୍ଥିକ ସେବା ବ୍ୟବହାର କରୁଥିବା ଲୋକଙ୍କ ଉପରେ ପ୍ରଭାବ ପକାଇବ। ଏବେ ଏବେ ଆସିଲା ଏକ ବଡ଼ ଅପଡ଼େଟ୍। ତେବେ ଆସନ୍ତୁ, କ'ଣ ରହିଛି ଅପଡ଼େଟ୍, ଆଜିର ଖବର ଉପରେ ନଜର ପକାଇବା। କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏହି ସେବା ସହିତ ଜଡ଼ିତ ଏହି ପରିବର୍ତ୍ତନ ଗୁଡ଼ିକ ମୁଖ୍ୟତଃ bank account, SBI card fee ଏବଂ ପେନ୍ସନଭୋଗୀଙ୍କୁ ବଡ଼ ପ୍ରଭାବ ପକାଇବ। ସମସ୍ତ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପେନ୍ସନଭୋଗୀମାନଙ୍କୁ ନଭେମ୍ବର 1ରୁ ନଭେମ୍ବର 30, 2025 ମଧ୍ୟରେ ସେମାନଙ୍କର ଜୀବନ ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିବ, ଯାହାଦ୍ୱାରା ସେମାନଙ୍କର ପେନ୍ସନ୍ ବାଧାପ୍ରାପ୍ତ ନ ହୁଏ। ସରକାର 80 ବର୍ଷରୁ ଅଧିକ ବୟସର ପେନ୍ସନଭୋଗୀଙ୍କ ପାଇଁ ଜୀବନ ପ୍ରମାଣପତ୍ର ଦାଖଲର ଶେଷ ତାରିଖକୁ ଅକ୍ଟୋବର 1ରୁ ବୃଦ୍ଧି କରିଛନ୍ତି। ଆଉ ସରକାର ମଧ୍ୟ ସମସ୍ତ ବ୍ୟାଙ୍କକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଡାକ୍ତରଖାନାରେ ଗୁରୁତର ରୋଗରେ ପୀଡ଼ିତ ପେନ୍ସନଭୋଗୀଙ୍କୁ ଏବଂ ଶାଖାକୁ ଯାଇପାରୁନଥିବା ପେନ୍ସନଭୋଗୀମାନଙ୍କୁ ବିଶେଷ ସହାୟତା ପ୍ରଦାନ କରନ୍ତୁ। ବ୍ୟାଙ୍କଗୁଡ଼ିକ ସେମାନଙ୍କ ଜୀବନ ପ୍ରମାଣପତ୍ର ପ୍ରସ୍ତୁତ କରିବାରେ ସହାୟତା କରିବା ପାଇଁ ସେମାନଙ୍କ ସହିତ ସାକ୍ଷାତ କରିବେ। ଆଜିଠାରୁ ଆପଣ ବ୍ୟାଙ୍କ ଲକର ପାଇଁ କ୍ରମିକ ନାମାଙ୍କନ ଅଧୀନରେ ଲକର ସୁବିଧା ପାଇପାରିବେ। ଆପଣ ନିଷ୍ପତ୍ତି ନେଇପାରିବେ ଯେ ଆପଣଙ୍କ ଲକରକୁ କିଏ ପ୍ରଥମେ ଏଣ୍ଟ୍ରି କରିବ। କେନ୍ଦ୍ର ସରକାର ଜାତୀୟ ପେନ୍ସନ୍ ପ୍ରଣାଳୀରୁ ଏକୀକୃତ ପେନ୍ସନ୍ ଯୋଜନା ୟୁପିଏସ୍କୁ ପରିବର୍ତ୍ତନ କରିବାରେ ଶେଷ ତାରିଖ ପରିବର୍ତ୍ତନ କରିଛନ୍ତି ଏବଂ କର୍ମଚାରୀମାନେ ନଭେମ୍ବର 30, 2025 ପର୍ଯ୍ୟନ୍ତ ପେନ୍ସନ୍ ଯୋଜନାରେ ଏକ ପରିବର୍ତ୍ତନ କରିପାରିବେ।